ଜଗନ୍ନାଥ ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି, ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ରେ ବେଲ୍ ଆଇକନ୍ ଆସିବ ତାକୁ ଦେବନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଆଜି ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଜାଣିଛନ୍ତି ଆପଣମାନେ ଘରେ ବହୁତ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ଭୁଲରେ ବି ଏଇ ଦେବ ଯେଉଁ ନା ବର୍ତ୍ତମାନ ଆମେ ଆଲୋଚନା କରିବା, ଦେବାଦେବୀ ଯଦି ପୂଜା ଅର୍ଚ୍ଚନା କରୁଥାନ୍ତି, ସାବଧାନ, ଆପଣଙ୍କ ଘରେ ଭଲ ଜାଗାରେ ଖରାପ ଯେମିତି ଆପଣ ନ ଆଣନ୍ତି। ପୂଜା ଅର୍ଚ୍ଚନା ଏଇ ଭଗବାନଙ୍କୁ କେବଳ ବାହାରେ କରାଯାଏ, କେବେ ବି ଘରେ ପୂଜା ଅର୍ଚ୍ଚନା କରିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ ବର୍ବାଦ ହେବା ସହିତ ଘର ମଧ୍ୟ ବର୍ବାଦ ହେବାର ସୂଚନା ମଧ୍ୟ ଦେଖାଯାଏ। ଏବଂ ତା ସହିତ ମନେ ରଖନ୍ତୁ, ଭଗବାନ ସେଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଯେଉଁ ପୂଜା ଭଗବାନ ସନ୍ତୁଷ୍ଟ ହେଇପାରିବେ। ଶନିଦେବ ଯେମିତି ଜାଣିଛନ୍ତି, ଶନିଦେବକୁ କେବଳ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ, ଭୁଲରେ ବି କେବେ ବି ମନେ ରଖନ୍ତୁ ଘରେ ଶନିଦେବଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିଯାଇ ପୂଜା ଅର୍ଚ୍ଚନା କରିବେ। ଏହାଦ୍ୱାରା ଆପଣଙ୍କ ଲାଇଫ ଖରାପରୁ ଖରାପ ହେବା ପାଇଁ ଯିବ, କେବେ ବି ଭଲ ହେବ ନାହିଁ, ଯେଉଁଦ୍ୱାରା କି ଆପଣ ଲାଇଫର ସମସ୍ୟା ବହୁତ ବଢ଼ି ଚାଲିବ। ଏବଂ ଶନିଦେବଙ୍କୁ କେବଳ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଦରକାର, କେବେ ବି ଭୁଲରେ ବି ଘରେ ପୂଜା ଅର୍ଚ୍ଚନା କରିବା କଥା ନୁହଁ। କିନ୍ତୁ ଶନିଙ୍କର ପୂଜା ଅର୍ଚ୍ଚନା ଆପଣ କରିପାରିବେ, ଘଟ କେବଳ ଗୁଆ ରଖି ପୂଜା ଅର୍ଚ୍ଚନା କରିପାରିବେ। କାଳ ଭୈରବ ଯେମିତି ଜାଣିଛନ୍ତି, ଭୋଲେ ବାବାଙ୍କର ବଳାଶଙ୍କରଙ୍କର ଆଉ ଗୋଟେ ରୂପ ଥାଏ କାଳ ଭୈରବ ରୂପ, ଯେଉଁ କାଳ ଭୈରବ ରୂପକୁ କେବଳ ତନ୍ତ୍ର ସାଧନା ପାଇଁ ପୂଜା ଅର୍ଚ୍ଚନା କରାଯାଏ। ତ ଯଦି ଆକୁ ଆପଣ ଘରେ ପୂଜା ଅର୍ଚ୍ଚନା କରୁଥିବେ, ତାହେଲେ ଆପଣଙ୍କ ଘରେ ତାଣ୍ଡବର ସୂଚନା ମଧ୍ୟ ଦେଖାଯାଏ। ଏବଂ ଭୋଲେ ବାବାଙ୍କ କୃପା କେବଳ ପାଇବା ପାଇଁ ହେଲେ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କ ଫଟୋ ପୂଜା ଅର୍ଚ୍ଚନା କରନ୍ତୁ, କେବେ ବି ଭୁଲରେ କାଳ ଭୈରବଙ୍କ ଫଟୋ ରଖି ପୂଜା ଅର୍ଚ୍ଚନା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ହେବ, ସବୁବେଳେ ସବୁବେଳେ ଖରାପ ହେବ, ଏବଂ ଘର ଅଶାନ୍ତି ସୃଷ୍ଟି ହେବା ସହିତ କଳି ଝଗଡ଼ା ଏବଂ ଅନ୍ତର୍ବିଦା, ଯେହେତୁ ଦେବତା ନିହାତି ଖରାପ ଜିନିଷ ଗ୍ରହମାନେ ଭୂତ ପ୍ରେତ ହୁଏତ ଆପଣଙ୍କ ଘରେ ବାସ କରିପାରନ୍ତୁ। ତ ସେଥିପାଇଁ ଆପଣ ଭୁଲରେ ବି କେବେ ବି କାଳ ଭୈରବ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବେ ନାହିଁ ଘରେ, ଯେଉଁଦ୍ୱାରା କି ଆପଣଙ୍କୁ ସବୁବେଳେ ସମସ୍ୟା ଦେଖାଯିବା ସହିତ ଭବିଷ୍ୟତରେ ମଧ୍ୟ ଆପଣଙ୍କ ଘରେ ନିହାତି ଭୂତ ପ୍ରେତର ବାସ କରିବେ, ଯେଉଁଦ୍ୱାରା କି ଆପଣ ଜାଣତରେ ହଉ କି ଅଜାଣତରୁ ଏଇ ଭୁଲ କରୁଥିବେ। ଯଦି ଆଜିଠୁ ତାକୁ ପରିବର୍ତ୍ତନ କରନ୍ତୁ ଏବଂ କାଳ ଭୈରବଙ୍କ ପୂଜା ଅର୍ଚ୍ଚନା କେବେ କରିବେ ନାହିଁ, କେବଳ ଆପଣ ଶିବ ଏବଂ ମାତା ପାର୍ବତୀଙ୍କ ଫଟୋ ଘରେ ପୂଜା ଅର୍ଚ୍ଚନା କରିପାରିବେ, ଏବଂ ଶିବଲିଙ୍ଗ ମଧ୍ୟ ବାହାରେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଦରକାର। ନଟରାଜ ମୂର୍ତ୍ତି, ନଟରାଜ ମୂର୍ତ୍ତି କେବେ ବି ଭୁଲ ରଖି ପୂଜା ଅର୍ଚ୍ଚନା କରିବେ ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି, ନଟରାଜ ମୂର୍ତ୍ତି ତାଣ୍ଡବ ନୃତ୍ୟର ଗୋଟେ ଚିତ୍ର। ତ ଯଦି ଆପଣଙ୍କ ନଟରାଜ ମୂର୍ତ୍ତି ଆପଣଙ୍କ ଘରେ ରଖିବେ କିମ୍ବା ପୂଜା ଅର୍ଚ୍ଚନା କରିବେ, ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ ଆପଣଙ୍କ ଘରେ। ସବୁବେଳେ ମାନସିକ ଅଶାନ୍ତି, ରୋଗ ଏବଂ କଳି ଝଗଡ଼ା, ଧନର ଅଭାବ, ସବୁ ଜିନିଷ ଆପଣଙ୍କୁ ଲାଗି ରହିବ। ସେଥିପାଇଁ ଭୁଲରେ ବି ନଟରାଜ ମୂର୍ତ୍ତି ଘରେ ରଖି ପୂଜା ଅର୍ଚ୍ଚନା କରିବେ ନାହିଁ, ଯେଉଁଦ୍ୱାରା କି ସବୁବେଳେ ଆପଣ ଟେନସନ୍ ରହିବେ ଏବଂ ଦୁଃଖ ସବୁବେଳେ ଆପଣଙ୍କୁ ଲାଗି ରହିବ। ଏବଂ ନଟରାଜ ମୂର୍ତ୍ତିକୁ ଯଦି ଆପଣ ଘରେ ରଖୁଛନ୍ତି, କେବଳ ଯେମିତି ଜାଣିଛନ୍ତି ଯେଉଁ ପିଲାମାନେ ନାଚ ଶିଖାଉଛନ୍ତି, ନଟରାଜ ଭଗବାନଙ୍କର ମୂର୍ତ୍ତି ନାହିଁ, ଫଟୋ ରଖିପାରିବେ। ଫଟୋ ବି ମଧ୍ୟ ସେ ପୂଜା ଅର୍ଚ୍ଚନା ଭୁଲରେ ବି କରିବେନି, କେବଳ ଯଦି ଯେଉଁ ରୁମ୍ରେ ସେମାନେ ଡ୍ୟାନ୍ସ କରୁଥିବେ କିମ୍ବା ନାଚ ଶିଖୁଥିବେ ସେଇ ରୁମ୍ରେ ଲଗେଇ ପାରିବେ, କିନ୍ତୁ ପୂଜା ଅର୍ଚ୍ଚନା କରିବେ ନାହିଁ, କେବଳ ପ୍ରଣାମ କରିପାରିବେ ଫଟୋ ଟିକେ ଲଗେଇକୁ। ଏବଂ ନଟରାଜ ମୂର୍ତ୍ତି କେବେ ବି ଆପଣଙ୍କ ଘରେ ରଖିବେ ନାହିଁ କି ପୂଜା ଅର୍ଚ୍ଚନା କରିବେ ନାହିଁ, କାରଣ ପୂଜା ଯଦି ଆପଣ କରିବେ ଆପଣ ଦୁର୍ଭାଗ୍ୟକୁ ଆପଣ ପାଖକୁ ଡାକୁଛନ୍ତି। ତ ଚେଷ୍ଟା କରିବେ ଏ ଜିନିଷ ଦେଖିବା ପାଇଁ। ତା ସହିତ ମନେ ରଖନ୍ତୁ, ନଟରାଜ ମୂର୍ତ୍ତି ଯେତେବେଳେ ଆପଣ ବି ରଖିବେ କିମ୍ବା ଭୁଲେ ବି କାହାଠୁ ଗିଫ୍ଟରେ ମଧ୍ୟ ନେବେ ନାହିଁ ନଟରାଜ ମୂର୍ତ୍ତି। ଯଦି ଆପଣ ନଟରାଜ ମୂର୍ତ୍ତି ଗିଫ୍ଟ ନେବେ ଆପଣଙ୍କର ଦୁର୍ଭାଗ୍ୟ ଆରମ୍ଭ ହେ ହେଲା। ରାହୁ କେତୁ, ରାହୁ କେତୁ ଯେମିତି ଜାଣିଛନ୍ତି ଏଇଟା ଅସୁରୀ ପ୍ରବୃତ୍ତି, ତାଙ୍କୁ କେବଳ ପୂଜା ଅର୍ଚ୍ଚନା ଯେମିତି ଜାଣିଛନ୍ତି ଶନି ମନ୍ଦିରରେ ପୂଜା ଅର୍ଚ୍ଚନା ପାଆନ୍ତି ରାହୁ କେତୁ। ତ ଭୁଲରେ ବି କେବେ ବି ଆପଣଙ୍କ ଘରେ ରାହୁ କେତୁଙ୍କ ଫଟୋ ରଖି ପୂଜା ଅର୍ଚ୍ଚନା କରିବେ ନାହିଁ। ଏବଂ ରାହୁ କେତୁ ଯେଉଁ ଗ୍ରହ ଉପରେ, ଯେଉଁ ରାଶି ଉପରେ ଥରେ ସେମାନଙ୍କ ଛାୟା ପଡ଼େ, ସେ ରାଶିର ବ୍ୟକ୍ତି ସବୁବେଳେ କଳି ଝଗଡ଼ା, ମାଡ଼ପିଟ, ଅଶାନ୍ତି, ଦୁର୍ଭାଗ୍ୟ, ଧନହାନି, ଆକ୍ସିଡେଣ୍ଟ, ଏଇସବୁ ଜିନିଷ ହେଇଥାଏ। ତ ଚେଷ୍ଟା କରିବେ ରାହୁ କେତୁଙ୍କ ପୂଜା ଅର୍ଚ୍ଚନା କେବେ ବି ଭୁଲରେ କରିବେ ନାହିଁ ଘରେ, ଏବଂ
ଯଦି ପୂଜା ଅର୍ଚ୍ଚନା ଆପଣ କରିପାରିବେ, ମନ୍ଦିରରେ ଶନି ମନ୍ଦିରରେ ରହିଥାନ୍ତି ରାହୁ କେତୁଙ୍କର ମୂର୍ତ୍ତି, ତ ଆପଣ ଶନି ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଭୁଲରେ ବି ଆପଣଙ୍କ ଘରେ ପୂଜା ଅର୍ଚ୍ଚନା କରିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସବୁବେଳେ ଦୁର୍ଭାଗ୍ୟ ରହିବା ସହିତ କଳି ଝଗଡ଼ା, ଆକ୍ସିଡେଣ୍ଟ ଏସବୁ ଜିନିଷ ହେବ। ଏବଂ ରାହୁ କେତୁକୁ ଶାନ୍ତ ଯଦି କରିବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଉପାୟ ହେଲା ଶନି ମନ୍ଦିରରେ ଦର୍ଶନ କରିବା ସହିତ ଶନି ମନ୍ଦିରରେ ତ୍ରିନିମୁଖୀ ବାଲା ସୋରିଷ ତେଲର ଦୀପ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ରାଶିରେ ଯଦି ରାହୁ କେତୁଙ୍କ ପ୍ରଭାବ ଥାଏ କିମ୍ବା ଖରାପ ପ୍ରଭାବ ଦେଉଥାନ୍ତି ରାହୁ କେତୁ, ତାହେଲେ ସେମାନେ ଶନି ମନ୍ଦିରରେ ଆପଣ ସୋରିଷ ତେଲର ଦୀପଟିଏ ଦେଲେ ସେମାନେ ଶାନ୍ତ ହୋଇଥାନ୍ତି ଏବଂ ଭଲ ସୁଫଳ ଦେଇଥାନ୍ତି। କିନ୍ତୁ ଯେତେଗୁଡ଼ା ମୁଁ ଆପଣଙ୍କୁ କହିଲି ସେଗୁଡ଼ିକି ଭୁଲରେ ବି ଯେମିତି ଆପଣ ଏ ବି ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଭଲ ଜାଗାରେ ଆପଣଙ୍କର ଖରାପ ହେବ ଏବଂ ଦୁର୍ଭାଗ୍ୟ ଆସିବ, ତା ସହିତ ଘରେ କଳି ଝଗଡ଼ା ଲାଗି ରହିବ ଏବଂ ଧନହାନି, ମାନ ଅପମାନ ସବୁ କ୍ଷେତ୍ରରେ ଆପଣଙ୍କୁ ହେବ। ଏବଂ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଯଦି ସେୟାର କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।